दे दियो। Oh my God! Constable, पानी आना। ମୁଁ ବୁଝିପାରୁନି ଅଙ୍କଲ, ବିଜୟ ମହାନ୍ତି ଭଳି ଗୋଟାଏ ଗୁଣ୍ଡାର ଏଭଳି ଅବସ୍ଥା ହେଲା କେମିତି? କଣ କହିବାକୁ ଚାହଁ ତମେ? ମୁଁ ଏଥିରୁ ବୁଝିବି ଯେ ବିଜୟ ମହାନ୍ତିକୁ ମାରିବା ପାଇଁ ତମର ଏଇଟା ଗୋଟେ ପ୍ଲାନ୍। ବାଧ୍ୟ ହୋଇ ଆପଣଙ୍କୁ ଆଟେମ୍ପ୍ଟ ମର୍ଡର କେସରେ ବୁକ୍ କରିବାକୁ ମୁଁ ବାଧ୍ୟ ହୋଇ। Don't talk like that. ହର ପଟ୍ଟନାୟକର ଝିଅ ବାହାଘର ଆଉ ମୋର ଏକମାତ୍ର ଅଙ୍ଗୁଳା କନ୍ୟାକୁ ଧରି ମୁଁ ନିୟମ କରିଥାନ୍ତି ଆଉ ଏ ଗୁଣ୍ଡା ତାକୁ ମର୍ଡର କରିଥାନ୍ତା। ମୁଁ ଏମିତି ନୀରବରେ ଠିଆ ହେଇ ଦେଖିଥାନ୍ତି। ପାଣି ଉଠ। କିଛି ଦୋଷ ନାହିଁ ବୋଲି ସବୁ ମୋ ଆଗ ଭଳି ଓଡ଼ିଶା ଭାରୁଠି ବିଶ୍ୱାସ କରନ୍ତୁ ବୋଲି ସବୁ ମୋର କିଛି ଦୋଷ ନାହିଁ। କନଷ୍ଟେବଲ, ଆସାମୀକୁ ଆରେଷ୍ଟ କର। इंस्पेक्टर, मोरा बंची रही लाभ कौन? मोरा कोठिक जीवा दरकार नहीं। मोरा मते आपण एठी मारी दियंतु। ओ मारिବାକୁ ଚାहे इंस्पेक्टर। जो भाईटा ता पूरी बाघर करी पारे ना, जो भाईटा ता पूरी बाघर के किसी अवदान देई पारे ना, से पूरी भाई बस्ती रही लाभ कौन? मते मारी दियो तो इंस्पेक्टर, प्लीज मते एठी मारी दियो। कॉन्स्टेबल, सर आसामी को गाड़ी की लेके चलो, तार मेडिकल ट्रीटमेंट निहाती दरकार। चलो।